ନମସ୍କାର, ରାଧେ ରାଧେ, ଗୁଡ୍ ମର୍ଣ୍ଣିଂ। ଆଶା ଆଶା ଏକ ବୈତରଣୀ ନଦୀ ପରି ହୋଇଥାଏ। ଜାଣିଛନ୍ତି, ଜୀବନ ସାରା ଆମେ କିଛି ଲୋକଙ୍କ ଉପରେ ଆଶା, ବିଶ୍ୱାସ, ଭରସା କରି ବାଟ ଚାଲିଥାଉ। କିନ୍ତୁ ସେଇ ଭରସା, ଆଶା କେତେ ଦୂର ରୁହେ ଆମେ ଜାଣିନଥାଉ। ବଡ଼ ପୁରୁଷ ମାନେ ଜଣେ ମହାପୁରୁଷ ଲେଖି ଯାଇଛନ୍ତି, ଅପେକ୍ଷାର ଫଳ ମିଠା ହୋଇଥାଏ। ସେହି ଅପେକ୍ଷାଟାକୁ ଆମେ ଅପେକ୍ଷା କରି କରି ବର୍ଷ ପରେ ବର୍ଷ ଗଡ଼ି ଚାଲେ, ମାସ ପରେ ମାସ ଗଡ଼ି ଚାଲେ, ଦିନ ପରେ ଦିନ ଗଡ଼ି ଚାଲେ। କିନ୍ତୁ ଆମକୁ ଅପେକ୍ଷାର ଫଳ ମିଳେନି, ଆମ ଆଶା ପୂରଣ ହୁଏନି, ଭରସା ଭାଙ୍ଗି ଭାଙ୍ଗି ଯାଏ, ମନର ବିଶ୍ୱାସ ହାରିଯାଏ। କିଛି ସମୟ ବାଦ ଆମ ମୁଣ୍ଡର ଚୁଟି ବି ପାଚିଯାଏ। ତାପରେ ଦିନ ଆସେ, ଆମେ କୋକିରେ ଶୋଇଯାଉ, ପୁଣି ମଶାଣିରେ ପୋଡ଼ା ହେଇଯାଉ। ତାପରେ କିଛି ଦିନ ଗଲା ପରେ କାନ୍ଥରେ ଫଟୋ ହେଇ ଟଙ୍ଗା ହେଇଯାଉ। ତାପରେ କିଛି ଦିନ ପରେ ଫୁଲମାଳ ଚଢ଼ାଇ ଦିଆଯାଏ। ଆମର ଏଇ ଟାଇପ୍ର ବିଶ୍ୱାସ, ଭରସା, ଆଶା ଆଉ ମହାପୁରୁଷ ମାନେ ଲେଖି ଯାଇଥିବା କଥା, ଅପେକ୍ଷାର ଫଳ ବହୁତ ମିଠା ହୋଇଥାଏ। କଳିଯୁଗରେ ଏଇଟା ସମ୍ଭବ ନୁହେଁ। ଛଳନା କେଉଁଠି ନା କେଉଁଠି ଛଳନା କରିବାକୁ ପଡ଼େ। ଠିକ୍ କହିଲେ ନା ସାଙ୍ଗମାନେ? ଆଶା କରେ ଭିଡ଼ିଓଟି ଭଲ ଲାଗିଥିଲା। ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଥ୍ୟାଙ୍କ ୟୁ ସୋ ମଚ୍।